ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସନ୍ଧ୍ୟା ଆପଣମାନଙ୍କୁ welcome କରୁଛି ମୋର ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। କେମିତି ଅଛନ୍ତି ସମସ୍ତେ? I Hope ଆପଣମାନେ ସମସ୍ତେ ବହୁତ ଭଲ ଥିବେ, ବହୁତ ଖୁସିରେ ଥିବେ। ଶୁଭ ସକାଳ ସମସ୍ତଙ୍କୁ। Good morning to all of you. ଆଜି ହେଉଛି ଗୁରୁବାର, ପବିତ୍ର ସୁଦଶା ବ୍ରତର ଆଜି ଦିନ। ଆମ ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା। ମା ଲକ୍ଷ୍ମୀ ଆପଣମାନ ସମସ୍ତଙ୍କୁ ସଦାସର୍ବଦା ଖୁସିରେ ରଖିଥାନ୍ତୁ। ଏବେ ଭୋର 4:30 ହେଇଛି। ତା ପୂର୍ବରୁ ମୁଁ ଘରର ବାସି କାମ ସବୁ ସାରିକି, ମୁଣ୍ଡ ଧୋଇକି, ଗାଧେଇକି ପଳେଇ ଆସିଛି। ଏବେ ଆଜି ମୁଁ ଶାଢ଼ୀ ପିନ୍ଧିଛି। କେମିତି ଦେଖାଯାଉଛି, ପ୍ଲିଜ୍ ମୋତେ କମେଣ୍ଟରେ କହିବେ। ଆଉ ଯାଉଛି ଚଉରାକୁ ଆଗ ପୂଜା କରି, ତାପରେ ଠାକୁର ଘର ପୂଜା। ଯେହେତୁ ଆଜି ସୁଦଶା ବ୍ରତ, ମୁଁ ମନ୍ଦିର ଯିବି। ମାମା ଆଜି ଘରେ ଠାକୁର ପୂଜା କରିଦେବେ, ମାନେ ଘର ଠାକୁରଙ୍କୁ। ମୁଁ ଖାଲି ବୃନ୍ଦାବତୀଙ୍କୁ ପୂଜା କରିକି ମନ୍ଦିର ଯିବି। ବୃନ୍ଦାବତୀ ଭଲସେ ଧୋଇ ଦେଇଛି, ସେଠି ଶୁଖି ମଧ୍ୟ ସେ ଗଲାଣି। ଯାଉଛି ସେଠି ମୁରୁଜ ପକାଇବି। ମୁରୁଜ କେମିତି ହେଇଛି, ପ୍ଲିଜ୍ ଆପଣମାନେ ମୋତେ କମେଣ୍ଟରେ କହିବେ। ମୁଁ ମୁରୁଜ ପକାଇବି। ମୁରୁଜ ପକାଇ ସାରିକି ମନ୍ଦିର ଯିବି। ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଭିଡ଼ିଓକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିବାକୁ ଜମାରେ ବି ଭୁଲିବେନି। ଏବେ ମୁଁ ସୁଦଶା ବ୍ରତ ବହିକୁ ପଢ଼ିବି। ତା ସହିତ ଲକ୍ଷ୍ମୀଙ୍କ ଦଶ ନାମ ନେଇ 10ଟି ଗଣ୍ଠି ଦେଇ ତାପରେ ମୁଁ ବ୍ରତ ପିନ୍ଧିବି। ଯଦି କିଛି ତ୍ରୁଟି ରହିଯାଇଥାଏ, ତାହେଲେ ଆପଣମାନେ ମୋତେ କ୍ଷମା କରିଦେବେ। ଧୀମହି ତନ୍ନୋ ରମା ପ୍ରଚୋଦୟାତ୍। ବନ୍ଦଇ ପରମ ଲକ୍ଷ୍ମୀ ଜଗତ ତାରିଣୀ, ସମୁଦ୍ର ମନ୍ଥନୁ ଜାତ ହୋଇଲୁ ତୁ ପୁଣି, ତେଣୁ କରି ନାମ ହେଲା ଲକ୍ଷ୍ମୀ ନାରାୟଣୀ। ମାଗୋ ଅଟୁ କମଳିନୀ। ଦିନେ ହେମନ୍ତ ସମୟେ ନାରଦ ମହର୍ଷି ଇନ୍ଦ୍ରେ ଭୁବନେ ବିଜୟେ। ଷଡ଼ଅର୍ଘ୍ୟ ଦେଇ ଇନ୍ଦ୍ର ପାଦ ପୂଜା କଲେ, ବସିବା ନିମନ୍ତେ ଦିବ୍ୟ ଆସନ ଏକ ଦେଲେ। ଇନ୍ଦ୍ର ଉବାଚ, କେବେଣ ମନ୍ତ୍ର କଲେ କେବେଣ ଫଳ ପାଇ, ଘରଣୀ ପୁତ୍ର ଦୁହିତା କେମନ୍ତ ମିଳଇ, ଏହା କହିବା ଗୋସାଇଁ ତମ ମୁଖ ଶୁଣିଲେ ମତେ। ନାରଦ ଉବାଚ, ଶୁଣ ଏବେ ଇନ୍ଦ୍ର ସେହି ବ୍ରତର ମହିମା, ଯହିଁରେ ସନ୍ତୋଷ ହୁଅନ୍ତି ମହାଲକ୍ଷ୍ମୀ ଉମା। ମତ୍ୟ ମଣ୍ଡଳେ ତାର ଅବନ୍ତୀ ନଗର, ବିଷ୍ଣୁ କର ବୋଲି ଅଟେ ଦ୍ୱିଜ ବର। ତାହାର ଭାରିଜା ନାମ ଅଟେ ଲକ୍ଷ୍ମୀବତୀ, ତେଣୁ ବ୍ରାହ୍ମଣୀ ଲକ୍ଷ୍ମୀ ବ୍ରତ ସର୍ବଦା କରନ୍ତି। ଦୟା ତେଣୁ ହେଲା ତା ଉପରେ, ଅଚଳ ସମ୍ପତ୍ତି ଭୋଗ କରେ ବଞ୍ଚପୁରୀରେ। ଇନ୍ଦ୍ର ଶୁଣ ମନ ଦେଇ, ଲକ୍ଷ୍ମୀଙ୍କର ବ୍ରତ ତତେ କହିବା ବୁଝାଇ। ଶୁକ୍ଳପକ୍ଷ ଦଶମୀ ଗୁରୁବାର, ସେ ସୁଦଶା ବ୍ରତ ଗୋଟେ ପଡ଼େ ସେ ଦିନର। ସେଇ ଦିନ ଲକ୍ଷ୍ମୀ ବ୍ରାହ୍ମଣୀ ଯେ ପ୍ରଭାତ ଉଠିଲା, ଏକ ବନ ଗାଈ ଗାଈର ଯେ ଗୋବର ଆଣିଲା। ସୁସଞ୍ଜ କରି ଘର ଦୁଆର ଲିପିଲା, ନଦୀରେ ସ୍ନାନ କରିଣ ଘରକୁ ଆଇଲା। ଝୋଟି ଆଭରଣ କଲା, ଶ୍ରୀ ଉପମା ଲକ୍ଷ୍ମୀଙ୍କୁ ଯେ ସୁମରଣ କଲା। ଦଶ ବନ ମୁରୁଜରେ ପିତୁଳା ଲିପିଲା, ଦଶ ଯେ ପାକୁଡ଼ା କରି ପଦ୍ମେକ ଲେଖିଲା। ଉପରେ ପୁନଃ ଘଟକେ ସ୍ଥାପିଲା, ଘଟର ଉପରେ ତୁଳ ଚୁତ ଉପରେ ଚୁତ ଟାଳକ ଥୋଇଲା। ନାରିକେଳ ଏକ ଗୋଟି ଘଟ ଉପରେ ଦେଲେ, ଦଶମୁଖୀ ଦୀପାବଳି ଜାଗର ଜାଳିଲେ। ମହାଲକ୍ଷ୍ମୀଙ୍କର ଦଶ ନାମ ଧରି ବ୍ରତେ ଗଣ୍ଠି ଦେଲେ। ପ୍ରଥମ ଗଣ୍ଠିର ନାମ ଲକ୍ଷ୍ମୀ ନାରାୟଣୀ, ଦ୍ୱିତୀୟ ଗଣ୍ଠିର ନାମ ହେଲା କମଳିନୀ, ଗଣ୍ଠିର ନାମ ପ୍ରିୟା, ଚତୁର୍ଥ ଅଟେ ପଦ୍ମାଳୟା, ପଞ୍ଚମ ଗଣ୍ଠିର ନାମ ଅଟଇ କମଳା, ଗଣ୍ଠିର ନାମ ହୋଇଲା ଚଞ୍ଚଳ, ଗଣ୍ଠିର ନାମ ଅଟେ ବିଘ୍ନଶିନୀ, ଅଷ୍ଟମ ଗଣ୍ଠିର ନାମ ସିନ୍ଦୁର ଦୁଲଣୀ, ନବମ ଗଣ୍ଠିର ନାମ ଦୁର୍ଗତି ନାଶିନୀ, ଦଶମ ଗଣ୍ଠିର ନାମ ଅଟେ ବିଷ୍ଣୁ ପାଟରାଣୀ। ଦଶ ନାମ ଧରିଣ ଯେ ବ୍ରତ ଗଣ୍ଠି ଦେଲେ, ଲକ୍ଷ୍ମୀ ନାରାୟଣୀ ବୋଲି ମନେ ସୁମରି। ରାଜା ବିସ୍ମୟ ହୋଇଲେ, କହିଲେ କି ନିମନ୍ତେ କାନ୍ଦୁଅଛୁ ବୋଲିଣ ବୋଇଲେ। ଏହା ଶୁଣି ବ୍ରାହ୍ମଣୀ ଯେ ରାଜାକୁ କହଇ, ମୋହର ଦୁଃଖକୁ ବାବୁ ପାରିବ କି ଫେଡ଼ି? ନଳ ରାଜା ବୋଇଲେ ଯେ ଦୁଃଖ ତୋହର ମୋ ଆଗେ କହିଲେ ତାହା କରିବ ଦୂର। ବ୍ରାହ୍ମଣୀ ଯେ ବୋଲଇ ଉତ୍ତର, ସତ୍ୟ କର ତୁମ୍ଭେ ରାଜା କହିବି ଛାମୁର। ବ୍ରାହ୍ମଣୀର ବାକ୍ୟ ଶୁଣି ରାଜା ସତ୍ୟ କଲେ, ଯାହା ତୁମ୍ଭେ ମାଗ ତାହା ଦେବଇ ବୋଇଲେ। ଏହା ଶୁଣି ବ୍ରାହ୍ମଣୀ ଯେ ହରଷ ହୋଇଲା, ମୋହର ସୁଦଶା ବ୍ରତ ଚିଲ ଘେନି ଗଲା। ତୁମର ଯେ ମହାଦେଈ ବ୍ରତ କରୁଛନ୍ତି, ସେଇ ବ୍ରତ ଗୋଟି ମୋତେ ଦେବ ହେ ନୃପତି। ଏହା ଶୁଣି ମହାରାଜା ସନ୍ମତ କଲେ, ବ୍ରାହ୍ମଣୀକୁ ନେଇ ନିଜ ରାଜ୍ୟ ଚଳି ସତ୍ୟବାକ୍ୟ କଲେ, ଯେ ଇଚ୍ଛା ତୁମର ରାଜା ମାଗ ହେ ବୋଇଲେ। ସତ୍ୟବାକ୍ୟ ଶୁଣି ରାଜା ବୋଇଲେ ଉତ୍ତର, ଶ୍ରୀ ସୁଦଶା ବ୍ରତ ଗୋଟି ଦିଅ ଗୋ ତୁମ୍ଭର। ଏହା ଶୁଣି ମହାରାଣୀ ବିସ୍ମୟ ହୋଇଲେ, ଶ୍ରୀ ସୁଦଶା ବ୍ରତ ତେବା ନୁହଁଇ ବୋଇଲେ। ଏହି ବ୍ରତ ଗୋଟି ଯେ ଅନ୍ୟକୁ ନ ଦିଅନ୍ତି, ବ୍ରତ ଦେଲେ କନ୍ଧରୁ ଯେ ଲକ୍ଷ୍ମୀ ଛାଡ଼ି ଯାଆନ୍ତି। ଭିକ୍ଷୁକ ମାଧ୍ୟ ମନ୍ତ ସେ ହୁଅଇ। ଲକ୍ଷ୍ମୀଙ୍କ ବ୍ରତ ଏହା ଦେଇ ନ ପାର। ବ୍ରାହ୍ମଣୀ ଯେ ଆନନ୍ଦ ହୋଇଲା, ରାଜାଙ୍କୁ ଆଶିଷ କରି ନିଜେ ପୁରେ ଗଲା। ଥିଲେ ନିଶ୍ଚୟ ମରିବୁ ଯେ ନ ପାହ। ଏହା ଶୁଣି ନଳ ରାଜା ଚେତିଣ ଉଠିଲେ। ମହାଦେଈ ପାଶେ ଯାଇ ସକଳ କହିଲେ, ଚାଲ ତୁମେ ପିତା ଘର ଯିବା ହେ ବୋଇଲେ। ଏହା ଶୁଣି ମହାଦେଈ ସନ୍ମତ କଲେ। ଶୋଭାଚନ୍ଦ୍ର କୁମରୁ ହକାରି ଆଣିଲେ। ଗୃହକୁ ଛାଡ଼ି ନ ଯିବେ ରାଜାରାଣୀ କଲେ। ପ୍ରଥମରେ ଯାଇ ଏକ ପୋଖରୀ ଦେଖିଲେ। ଏଠାରେ ସ୍ନାନ ରାଣୀ କରିବା ବୋଇଲେ। ଏଠାରେ ସ୍ନାନ କରି କିସ କରିବା? ପାଖେ ତ କିଛି ନାହିଁ, କିଅଣ ଖାଇବା? ଏହା କହି ରାଜା ରାଜାରାଣୀ ଜଳରେ ପଶିଲେ। ଚାରୋଟି ଗଡ଼ିଶା ମାଛ ଆଣିଲେ। ପୁଣି ରାଣୀ ରଖିଥାଅ ନେଇ, ପାଖେ ଅଛି ଗ୍ରାମେ ଭିକ୍ଷା ମାଗିଣ ଆଣଇ। ଏହା କହି ମହାରାଜା ବିଜେ କରି ଗଲେ। ବିଷ୍ଣୁଙ୍କ ପଣ୍ଡା ଘରେ ପ୍ରବେଶ ହୋଇଲେ। ଆମ୍ଭକୁ ଭୋଜନ କିଛି ଦେବ କି ବୋଇଲେ। ଏହା ଶୁଣି ବ୍ରାହ୍ମଣୀ ଯେ ଅନ୍ନ ପାଣି ଦେଲା, ହରଷ ହୋଇଣ ରାଜା ଲେଉଟି ଅଇଲେ। ଗୃହେ ପତ୍ନୀ ଘରେ ଅନ୍ନ ଦାନକୁ ଥୋଇଲେ। ଝାମ୍ପ ଦେଇ କାକ ପକ୍ଷୀ ଦାନ ଘେନି ଗଲା, ତଳେ ପଡ଼ି ବର୍ଣ୍ଣ ମାଟି ଧୂଳି ହୋଇଗଲା। ପୀରସ ହୋଇଣ ରାଜା ସେଠାରୁ ଆସିଲେ। ଏହା ଦେଖି ମହାରାଣୀ ସ୍ତମ୍ଭୀଭୂତ ହେଲେ। ଯେଉଁ ମାଛ ପୋଡ଼ି ରାଣୀ ରଖିଥିଲେ ନେଇ, ସେଇ ମାଛ ଜିଭ ପାଇ ତଳେ ଗଲେ ଗଡ଼ିଲେଇ ଜଳେ ଗଡ଼ିଲେଇ। ଆଚମ୍ବିତ ହୋଇ ରାଣୀ କଲେକ କ୍ରନ୍ଦନ। ପାଶେ ଆସି ମହାରାଜା ମିଳିଲେ ବହନ। ମହାରାଣୀ ବୋଲେ, ଲକ୍ଷ୍ମୀ ଛାଡ଼ିଲେ ଆମ୍ଭକୁ, ପୋଡ଼ା ମାଛ ଜିଭ ପାଇଲେ ଡେଇଁଲେ ଜଳକୁ। ଏହା ଦେଖି ମହାରାଜା ବିସ୍ମୟ ହୋଇଲେ। ଚାଲ ଏଠାରୁ ରାଜା ବୋଲିଣ। ଏହାପରେ ଶ୍ରୀ ସୁଦଶା ବ୍ରତ ହିଁ ପଡ଼ିଲା। ବ୍ରତ କରିବାକୁ ରାଣୀ ରାଜାଙ୍କୁ କହିଲା ଠାରୁ ଏକଥା ଶୁଣିଲେ। ବ୍ରତକୁ ସମ୍ପୂର୍ଣ୍ଣ କରି ଦକ୍ଷିଣାକୁ ଦେଲେ। ଦକ୍ଷିଣା ପାଇଣ ନାରଦ ବିଜେ କରି ଗଲେ। ବିଧିରେ ନରନାରୀ ଲକ୍ଷ୍ମୀ ବ୍ରତ। ଯେଉଁ ନରନାରୀ ଏହି ବ୍ରତକୁ କରନ୍ତି, ତାଙ୍କ କାନ୍ଧରୁ ଲକ୍ଷ୍ମୀ କେବେ ନ ଛାଡ଼ନ୍ତି। ତେଣୁ ମହାଲକ୍ଷ୍ମୀ ପଦେ ଥାଉ ମୋର ମତି, ସର୍ବ ସଦା ଜୟ ସମ୍ପୂର୍ଣ୍ଣେ ହେ ସୁଦଶା ବ୍ରତଟି। ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା, ମୋତେ କମେଣ୍ଟରେ କହିବେ। ଯଦି ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।